କାଳିଆ ପ୍ରେମରେ ଏବେ ସମସ୍ତେ ପାଗଳ। କାରଣ ରଥାରୂଢ଼ ଅବସ୍ଥାରେ କାଳିଆ ସାଆନ୍ତଙ୍କୁ ଦର୍ଶନ କରିବା ପାଇଁ ଗତକାଲି ରଥଯାତ୍ରାରେ ଲକ୍ଷାଧିକ ଭକ୍ତ ମଧ୍ୟ ସମାଗମ ହୋଇଥିଲେ। ଆଜି ମଧ୍ୟ ଆରପ ମଣ୍ଡପ ବିଜେ ସମୟରେ ମଧ୍ୟ ଲକ୍ଷାଧିକ ଭକ୍ତ ମହାପ୍ରଭୁଙ୍କୁ ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଦର୍ଶନ କରୁଛନ୍ତି। ଚତୁର୍ଦ୍ଧାମୂଳତି ରଥାରୂଢ଼ ଅବସ୍ଥାରେ ଭଙ୍କୁ ଦର୍ଶନ ଦେଉଛନ୍ତି। କିନ୍ତୁ ଏହାରି ଭିତରେ ଗୋଟିଏ ଦୃଶ୍ୟ ସାମ୍ନାକୁ ଆସୁଛି, କାରଣ ଯେତେବେଳେ ଗତକାଲି ରଥଯାତ୍ରା ସମୟରେ ଦେଶ ବିଦେଶର ଭକ୍ତଙ୍କୁ ଦେଖିବାକୁ ମିଳିଥିଲା, ବିଭିନ୍ନ ନୃତ୍ୟରେ ମଧ୍ୟ ପୁରା ବଡ଼ଦାଣ୍ଡ କମ୍ପି ଉଠିଥିଲା, ବିଭିନ୍ନ ନୃତ୍ୟରେ ମଧ୍ୟ ବଡ଼ଦାଣ୍ଡରେ ପୁରା ଝୁମ୍ଝୁମ୍ ଶବ୍ଦ ଶୁଭିଥିଲା, ତ ଏହାରି ଭିତରେ ଆଜି ମଧ୍ୟ ଅର୍ଥାତ୍ ଯେତେବେଳେ ଆରପ ମଣ୍ଡପ ବିଜେ ରହିଛି, ଏହି ସମୟରେ ସୁଦୂର ବାଲେଶ୍ୱରରୁ ଆସିଥିବା ଜୈନିକ ବ୍ୟକ୍ତି ଯିଏକି ମହାପ୍ରଭୁ ଜଗନ୍ନାଥଙ୍କୁ ହାତରେ ଧରି ଖାଲି ପାଦରେ ବାଲେଶ୍ୱରରୁ ପୁରୀକୁ ଚାଲି ଆସିଛନ୍ତି, ଏବଂ ମହାପ୍ରଭୁଙ୍କର ରଥ ସାମ୍ନାରେ ମହାପ୍ରଭୁଙ୍କୁ ଧରି ମଧ୍ୟ ଦର୍ଶନ କରୁଛନ୍ତି। ଆଲୋଚନା କରିବା ତାଙ୍କ ସହିତ କ'ଣ ଇଏ ମହାତ୍ମ୍ୟ, କେତେ ଭକ୍ତି ମହାପ୍ରଭୁଙ୍କ ପାଖରେ। ଆଜ୍ଞା, ବାଲେଶ୍ୱରରୁ ଖାଲି ପାଦରେ ଆସିବା, ଖରା ହେଉଥିଲା, ଗୁଳୁଗୁଳି ହେଉଥିଲା, ଏହି ସମୟରେ ଚକା ଆଖିଆ କାଳିଆ ସାଆନ୍ତଙ୍କୁ ଧରି ସେହି ରଥଯାତ୍ରାରେ ଯୋଗ ଦେଲେ, ଇଏ କେତେ ଆନନ୍ଦ, କେତେ ଭକ୍ତି ମନରେ। ପ୍ରଭୁ ଜଗନ୍ନାଥଙ୍କର ମହିମା ଅସୀମ, ଅପାର, କହିବାକୁ ମୁଁ କ'ଣ, ମୋର ପ୍ରଭୁ ମୋର କି ଭକ୍ତି ଦେଖିକି ମୋତେ ପ୍ରଭୁ ଏତେ ସନ୍ତୁଷ୍ଟ ହୋଇକି ମୋ ଦେହର ସଭାର ହେଲେ, ମୁଁ ବି ଖରା ବି ମୋତେ ଲାଗୁନି, ଅଥତ ମୋ ଦେହର ସବୁ ଚମଡ଼ା ସିଝି ଯାଇକି ସବୁ ଗରମ ଫୁଟି ପଡ଼ିଛି, ମେଡ଼ିକାଲରେ ଦେଖେଇଲି, ସେମାନେ ମୋତେ ମାଲିସ କରିବା ପାଇଁ ଔଷଧ ବି ଦେଲେ, ମୋ ଦେହର ସବୁ ଫୁଟୁକା ବାହାରି ପଡ଼ିଛି। ପ୍ରଭୁଙ୍କୁ ଧରି ମାସେ ଲାଗିଲା, ମୁଁ ଚାଲି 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 ଦିନ 10ଟା ପର୍ଯ୍ୟନ୍ତ ଚାଲେ, ଯେଉଁଠୁ ପାଦ ସମ୍ଭାଳି ନ ହୁଏ ଗରମ ତାତି, ସେଇଠୁ ମୁଁ ଗଛ ମୂଳର ବିଶ୍ରାମ ନିଏ, ତାପରେ ଅପରାହ୍ନ 5ଟା ପର୍ଯ୍ୟନ୍ତ ସେ ଗଛ ମୂଳରେ ମୁଁ ବିଶ୍ରାମ କଲା ପରେ, ଥଣ୍ଡା ପଡ଼ିଲା ପରେ ଧୀରେ ଧୀରେ ପ୍ରଭୁଙ୍କୁ ଧରିକି ମଥାର ମୁଣ୍ଡେଇକି ମୁଁ ପୁଣି ଚାଲି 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 ରାତି 10ଟା 11ଟା 12ଟା ପର୍ଯ୍ୟନ୍ତ ବି ଚାଲେ, ଯେଉଁଠୁ ନିଦ ଆସେ ମୁଁ ଝୁଣ୍ଟି ପଡ଼େ, ସେଇଠି ବୃକ୍ଷମୂଳ ହଉ ବା ଦେଉଳ ହଉ ସେଇଠି ମୁଁ ବିଶ୍ରାମ ନିଏ, ପୁଣି ବ୍ରହ୍ମ ମୁହୂର୍ତ୍ତ 3ଟା ସମୟର ମୋ ନିଦ ଭାଙ୍ଗିଯାଏ, ମୁଁ ଉଠିକି ପ୍ରଭୁଙ୍କୁ ମୁଣ୍ଡେଇକି ବେଦ ପାଠ କରିକି ଚାରି ବେଦ ପାଠ କରିକି ଚାଲୁ ଚାଲୁ ଯେଉଁଠି ନଦୀ ପାଏ ସେଇ ନଦୀର ସ୍ନାନ ଶୌଚ ହେଇ ହେରି ପ୍ରଭୁଙ୍କୁ ମଥାର ମୁଣ୍ଡେଇକି ମାନସିକ ଥିଲା ରଥଯାତ୍ରାରେ ମହାପ୍ରଭୁଙ୍କୁ ଧରିକି ମଧ୍ୟ ରଥରେ ଯୋଗ ଦେବା, ରଥରେ ରଥାରୂଢ଼ ଅବସ୍ଥାରେ ଚତୁର୍ଦ୍ଧା ମୂଳତିକୁ ଦର୍ଶନ ଦେବା, ଇଏ ମାନସିକ ଥିଲା ନା? ଏ ଗୋଟିଏ ମହାପ୍ରଭୁଙ୍କର ଗୋଟିଏ ମହାମିଳନ କୁହାଯାଇପାରିବ, କୁନି ମହା ଜଗନ୍ନାଥ ସେପଟେ ପୁଣି ରଥାରୂଢ଼ ଅଛନ୍ତି ମହାପ୍ରଭୁ, ତ ଇଏ ଗୋଟିଏ ମହାମିଳନ ବୋଲି କୁହାଯାଇପାରିବ ନା? ଆପଣଙ୍କର ମାନସିକ ଥିଲା ମହାପ୍ରଭୁ? ମୋର ମାନସିକ ଥିଲା ମୁଁ ପ୍ରଭୁଙ୍କ ପାଖକୁ ସବୁବେଳେ ଯାନିଯାତ୍ରାକୁ ମୁଁ ଟିକେ ଚାଲି ଚାଲିକି ଯାଆନ୍ତି କି ପ୍ରଭୁଙ୍କୁ ଦର୍ଶନ କରନ୍ତି, ତା ସଙ୍ଗେ ସଙ୍ଗେ ପଥର ଚାଲି ଚାଲି ଯିବାବେଳେ କେତେ ଜନ ଭକ୍ତ ସାଧୁ ସନ୍ଥ ଦେବତା ଜିଅ ଦେବତା ଦେଉଳ ଦର୍ଶନ କରିବି, ସେମାନଙ୍କ ସହିତ କଥାବାର୍ତ୍ତା, ଆଉ ଦେବତାମାନଙ୍କୁ ଦେଉଳମାନଙ୍କର ରହିକି ପ୍ରଭୁମାନଙ୍କର ମିଳନ, ଆଉ ମୁଁ ଯେଉଁ ଜଗନ୍ନାଥଙ୍କୁ ଧରିକି ନେଇକି ଯାଉଛି ସେ ପ୍ରଭୁଙ୍କର, ଆଉ ଯେଉଁ ଦେଉଳର ମହାଦେବ ମନ୍ଦିରର କେବଳ ମହାଦେବ ମନ୍ଦିରର ରହି ରହିକି ଆସେ, ବିରଜା ମାଆଙ୍କ ପାଖରେ ବି ରୁହେଁ, କଟକ ଚଣ୍ଡୀ ମାଆଙ୍କ ପାଖରେ ରୁହେଁ, ଆଉ ବାଲେଶ୍ୱରରୁ ଆଜ୍ଞା ପୁରୀ କିଲୋ କିଲୋମିଟର ଏତେ ଖାଲି ପାଦରେ ଚାଲି ଆସିବା ବହୁତ କଷ୍ଟକର ସାଧ୍ୟ, କେମିତି ଥିଲା ସେ ଯାତ୍ରା? କିନ୍ତୁ ମୋତେ ଚାଲିବା ବାଧା ହୁଏନି, କିନ୍ତୁ ଏ ଖରା ବାଧା ହୁଏ, ଯେତେବେଳେ ପଥ ବହୁତ ତାତି ଯାଏ ପକ୍କା ରାସ୍ତା ମୁଁ ଆଉ ଚାଲିପାରେନି, ତେଣୁ ବିଶ୍ରାମ ଦେବା ପାଇଁ ପ୍ରଭୁ କହନ୍ତି ଏ ଗଛ ମୂଳରେ ଟିକେ ବିଶ୍ରାମ କରିବା, ଥଣ୍ଡା ପଡ଼ିଲେ ଯିବା, ପ୍ରଭୁଙ୍କ ନିର୍ଦ୍ଦେଶ ପାଇ ପ୍ରଭୁଙ୍କୁ ଧରି ସେଇ ବୃକ୍ଷ ମୂଳରେ ମୁଁ ବିଶ୍ରାମ କରେ, 10ଟାରୁ 5ଟା ପର୍ଯ୍ୟନ୍ତ ଛିଙ୍କ ପଡ଼ିଲା, ମିଛ କହୁନି ପ୍ରଭୁଙ୍କୁ ମୁଁ ଧରିଛି। ନିଶ୍ଚିତ ଭାବରେ ମା ଦେଖୁଥିବେ ଜଣେ ବାଲେଶ୍ୱରରୁ ଜଣେ ବୟସ୍କ ବ୍ୟକ୍ତି ଯିଏକି ମହାପ୍ରଭୁ ଜଗନ୍ନାଥଙ୍କୁ ଧରି ମହାପ୍ରଭୁ ଜଗନ୍ନାଥ ରଥାରୂଢ଼ ଅବସ୍ଥାରେ ଥିବା ବଡ଼ ଠାକୁର ଦେବୀ ସୁଭଦ୍ରା ଏବଂ ସେଇ ଚକା ଆଖି ରଥାରୂଢ଼ ଅବସ୍ଥାରେ ରହିଛନ୍ତି, ଏପଟେ କୁନି ରଥଙ୍କୁ ଧରି ଜଣେ ଭକ୍ତ ସେଇ ମହାପ୍ରଭୁଙ୍କ ପାଖରେ ଆସି ତାଙ୍କର ମଧ୍ୟ ଯେଉଁ ମାନସିକ ଅଛି ତା ମଧ୍ୟ ମହାପ୍ରଭୁଙ୍କ ପାଖରେ ଜଣାଉଛନ୍ତି, ଏ ଦୃଶ୍ୟ କେମିତି ଦେଖୁଛନ୍ତି? ଭଲ ଗୋଟେ ଦେହକୁ ଖୁସି ନାଗୁଛି, ଆନନ୍ଦ ନାଗୁଛି, ଯେହେତୁ ଜଗନ୍ନାଥଙ୍କର ତାଙ୍କ ଉପରେ ଡୋରି ଲାଗିଛି ବୋଲି ତାଙ୍କୁ ବାଧା ବି ଲଗିଲାନି କି ସେ ଚାଲିବାକୁ ବି ଭୋକ ଶୋଷ ସବୁ ଛାଡ଼ି ଦେଇକି ସେ ଚାଲିଛନ୍ତି, ତାଙ୍କୁ ହିଁ ଡାକି ଡାକି ମାନେ ଘର ସଂସାର ପରିବାର ସବୁ ଛାଡ଼ି ଦେଇକି
ସେ ସବୁ ତାଙ୍କରି ଉପରେ ଦେଇକି ଚାଲୁଛନ୍ତି, ତାଙ୍କରି କରଣୀ ଅଛି, ତାଙ୍କ ମହିମା ବହୁତ ଆନନ୍ଦ ଖୁସି ଲାଗୁଛି। ପ୍ରଭୁଙ୍କର ମହିମା ଏତିକି, ଆମେ ସବୁବେଳେ ତାଙ୍କ ଚରଣ ତଳେ ସରଳ ରହୁଛୁ। ମା ଯେତେବେଳେ ଦେଖୁଥିବେ ରଥାରୂଢ଼ ଅବସ୍ଥାରେ ଅଛନ୍ତି ବର ଠାକୁର, ଚକା ଆଖିଆ ଏବଂ ଦେବୀ ସୁଭଦ୍ରା, ଏଠି ମଧ୍ୟ ଜଣେ ଭକ୍ତ ସେଇ ଚକା ଆଖିଆ ଜଗନ୍ନାଥଙ୍କୁ ଧରି ମହାପ୍ରଭୁଙ୍କ ପାଖକୁ ଆସନ୍ତି। ଇଏ ଦୃଶ୍ୟ କେଉଁଠି ନା କେଉଁଠି ଭକ୍ତ ଏବଂ ଭଗବାନଙ୍କର ଯେଉଁ ଗୋଟିଏ ଥାଏ ଅତି ନିବିଡ଼ ସମ୍ପର୍କ, ତା ମଧ୍ୟ ପ୍ରମାଣ ଦେଉଛି। ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ, ତାଙ୍କଠୁ ବଡ଼ ଆଉ ଦୁନିଆରେ କେହି ନାହିଁ, ଆମେ ମଣିଷ ମାତ୍ର ଛାର। ସେ ତାହା ପ୍ରତି ସନ୍ତୁଷ୍ଟ ହୋଇଛନ୍ତି, ସେ ଆଜି ତାଙ୍କୁ ପାଣି ଆଣିଛନ୍ତି। ସେ ଆଜି ଜଗତର ନାଥ ସବୁଠାରୁ ବଡ଼ ନାଥ। ସେ ଯେଉଁ ଭାଇ ମଉସା ଆସିଛନ୍ତି, ତାଙ୍କ ପ୍ରତି ସେତିକି ଆଧ୍ୟାତ୍ମିକ ତାଙ୍କ ଦେହରେ ପ୍ରବେଶ କରିଛନ୍ତି ଦ୍ୱାରା ସେ ଆଜି ଚାଲି ଚାଲି ପାଦରେ ଦୌଡ଼ି ଆସିଛନ୍ତି। ଯାହା ହଉ, ଠାକୁର ତାଙ୍କ ଆଶା ପୂରଣ କରନ୍ତୁ। ଆମର ଠାକୁର କାଳିଆ ସାଆନ୍ତ ତ ସମସ୍ତଙ୍କ ସମସ୍ତେ ତାଙ୍କ ଭାବରେ ବନ୍ଧା, ତ ଆପଣ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, କେତେ ଗର୍ବ ଖୁସି ଲାଗୁଛି। ହେଲେ ବି ଆମକୁ ଆଜି ପ୍ରଭୁ ତାଙ୍କ ପାଖରେ ବି ଆଣିକି ଯୋଗ ଦେଇଛନ୍ତି। ସେଇ ଜଗତର ନାଥ ତାଙ୍କୁ ମୋର ଅଶେଷ ଅଶେଷ କୃପା, ଆଉ ପ୍ରଭୁ ଠାକୁର ଏଇ ଜଗତକୁ ଉଦ୍ଧାର କରନ୍ତୁ, ସମସ୍ତଙ୍କୁ ଶାନ୍ତିରେ ରଖନ୍ତୁ। ମହାପ୍ରଭୁଙ୍କୁ ଦର୍ଶନ କଲେ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି, ଆମେ ଆସିଛୁ ବହୁତ ଖୁସି ଲାଗୁଛି, ପୁରା ବଢ଼ିଆରେ ଭଲ ଆରେ ଦର୍ଶନ ତାପରେ ପୁରା ତମାମ ଦୃଶ୍ୟ ଦେଖୁଥିବେ ଆପଣ, ପୁରା ସତେ ଯେମିତି ଲୋକାରଣ୍ୟ ହୋଇଛି, ଭକ୍ତ ପୁରା ସମାଗମ ମହାପ୍ରଭୁଙ୍କୁ ରଥାରୂଢ଼ ଅବସ୍ଥାରେ ଦର୍ଶନ କରୁଛନ୍ତି ସେ ଗୁଣ୍ଡିଚା ମନ୍ଦିର ସାମ୍ନାରେ, ଏବଂ ଆଉ କିଛି ସମୟରେ ଅପେକ୍ଷା ମହାପ୍ରଭୁ ମଧ୍ୟ ଜନ୍ମବେଦୀକୁ ବିଜେ କରିବେ, ଅର୍ଥାତ୍ ଆରପ ମଣ୍ଡପକୁ ମହାପ୍ରଭୁ ବିଜେ କରିବେ, ଯାହା ନୀତି ନିର୍ଘଣ୍ଟ ହୋଇଛି। ତିନିଟା ସମୟରେ ମଧ୍ୟ ମହାପ୍ରଭୁଙ୍କର ଯେଉଁ ପହଣ୍ଡି ଆରମ୍ଭ ହେବ, ଗୋଟିଏ ପହଣ୍ଡି ମହାପ୍ରଭୁ ଗୋଟିଏ ପହଣ୍ଡିରେ ଆସିବେ, ଆରପ ମଣ୍ଡପରେ ବିଜେ କରିବେ, ତ ଇଏ ଗୋଟିଏ ମନୋରମ ଦୃଶ୍ୟ। ଅର୍ଥାତ୍ ଯେଉଁ ଭକ୍ତ ଏବଂ ଭଗବାନଙ୍କର ଯେଉଁ ଗୋଟିଏ ନିବିଡ଼ ସମ୍ପର୍କ ଏବଂ ଭକ୍ତ ଏବଂ ଭଗବାନଙ୍କର ଗୋଟିଏ ମହାମିଳନ ଚାଲିଛି, ଗତକାଲି ଲକ୍ଷାଧିକ ଭକ୍ତ ଦେଶ ବିଦେଶର ମଧ୍ୟ ଭକ୍ତମାନେ ଆସି ମହାପ୍ରଭୁଙ୍କୁ ରଥାରୂଢ଼ ଅବସ୍ଥାରେ ଦର୍ଶନ କରିଥିଲେ, ଏବଂ ଆଜି ଯେତେବେଳେ ମହାପ୍ରଭୁଙ୍କ ଆରପ ମଣ୍ଡପ ବିଜେ ରହିଛି, ପୁରା ଚଞ୍ଚଳ ଶ୍ରୀକ୍ଷେତ୍ର ପୁରା ଶ୍ରୀଗୁଣ୍ଡିଚା ମନ୍ଦିର ପୁରା ଭକ୍ତମୟ ହୋଇଛି, ଏବଂ ଜୟ ଜଗନ୍ନାଥ ଧ୍ୱନିରେ ମଧ୍ୟ ଶ୍ରୀଗୁଣ୍ଡିଚା ମନ୍ଦିର ଶରଧାବାଲି ପ୍ରକମ୍ପିତ ହେଉଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକଙ୍କ ସହ କାଳୁଚରଣ ସାହୁ, ଅର୍ଗସ୍ ନ୍ୟୁଜ୍।